ସମୁଦ୍ର ମଧ୍ୟରେ ଫସି ରହିଛନ୍ତି ପ୍ରବାସୀ ଭାରତୀୟ। ତିନି ମାସ ହେଲା ଜାହାଜରେ ବିତୁଛି ଜୀବନ। ଦେଶକୁ ଫେରିବାକୁ ପ୍ରବାସୀଙ୍କ ଆକୁଳ ନିବେଦନ। ଭିଡିଓ ମାଧ୍ୟମରେ ଉଦ୍ଧାର କରିବାକୁ ସରକାରଙ୍କୁ କଲେ ନିବେଦନ। ୟୁକେ ସରକାରଙ୍କ ଅଧୀନରେ ଥିବା ଲଣ୍ଡନର ଏଫ୍ଓସିଏଲ୍ କମ୍ପାନୀରେ କାମ କରୁଥିବା 48 ଜଣ ପ୍ରବାସୀ ଭାରତୀୟ କରୋନା ମହାମାରୀ ପାଇଁ ଫସି ରହିଛନ୍ତି। ସ୍କଟଲାଣ୍ଡ ସମୁଦ୍ର ମଧ୍ୟରେ ଏହି ସମସ୍ତ ପ୍ରବାସୀ ଏକ ଜାହାଜ ମଧ୍ୟରେ ଅଟକି ରହିଛନ୍ତି। ପଶ୍ଚିମବଙ୍ଗ, ଆସାମ, ଦିଲ୍ଲୀ, ତାମିଲନାଡ଼ୁ, ମୁମ୍ବାଇ ଏବଂ ଗୋଆ ସହ ପ୍ରବାସୀ ଓଡ଼ିଆ ମଧ୍ୟ ଏଠାରେ ଫସି ରହିଛନ୍ତି। ପ୍ରବାସୀମାନେ ଭିଡ଼ିଓ ଜାରି କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାସହ ନିଜ ଦେଶ ଏବଂ ରାଜ୍ୟକୁ ଫେରାଇ ନେବାକୁ ଅନୁରୋଧ କରିଛନ୍ତି ସେମାନେ। ଲଣ୍ଡନ ସ୍କଟଲାଣ୍ଡ ସିରେ ଲାଇକ୍ 2.5 ମନ୍ଥ ଲାଇକ୍ 3 ମନ୍ଥ ହେଇଗଲାଣି ଆମେ ଫସିକି ଅଛୁ ଏଠି। ଏଠି 48 ଜଣ ଭାରତୀୟ ସଫରିଂରେ ଅଛନ୍ତି, ସଫରିଂ କରୁଛନ୍ତି ସିରେ କେମିତି ଇଣ୍ଡିଆରେ ପହଞ୍ଚିବେ। ମୁଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବିନୀତ ଅନୁରୋଧ କରୁଛି ଯେ କେମିତି ହଉ ତାଙ୍କୁ ଇଣ୍ଡିଆରେ ଭଲରେ ପହଞ୍ଚାନ୍ତୁ। ତେବେ ସମ୍ପୃକ୍ତ କମ୍ପାନୀ ଲଣ୍ଡନରୁ ଭାରତ ଯିବା ପାଇଁ ସମସ୍ତଙ୍କ ଖର୍ଚ୍ଚ ବହନ କରିବାକୁ ପ୍ରସ୍ତୁତ ଥିବା ପ୍ରବାସୀମାନେ କହିଛନ୍ତି। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ସରକାର ଆଲୋଚନା କରନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି। ଏହାସହ ଲଣ୍ଡନରେ ଥିବା ଭାରତୀୟ ଉଚ୍ଚାୟୁକ୍ତଙ୍କୁ ମଧ୍ୟ ଏନେଇ ଆଲୋଚନା କରିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।